ନମସ୍କାର ରାଗୁଛୁ କାହିଁକି ସବୁ ମୁଁ ଜାଣିଛି ତ ବହୁତ କଷ୍ଟ ହଉଥିବ କେତେ କାମ କରିବୁ ବୋଲି କହିଲୁ ସକାଳୁ ସନ୍ଧ୍ୟାରେ କେତେ କାମ କରିବୁ ମୁଁ ତ ମନ କଥା ବୁଝିପାରୁଥିବୁ ଏ ଯୋଉ ଗୋଟେ 2,000 ଟଙ୍କା ଦଉନ ଆଡମିସନ ପାଇଁ ଖାରେ ତୁମ ସୁନା ପୁଅଟା ଏଇଟା ବାଡି ଝିଅଟା ଦେ ଲୁଗା ଚିଣ୍ଟୁ ପାଇଁ ବୋଲି ବୋଉ ମତେ ଆଜି ପିଡ଼ିଲା ମତେ କିଛି ଗୋଟେ କରିବାକୁ ପଡିବ କଣ ବୁଝୁଛନ୍ତି ଜବ୍ କରିବୁ ହଁ ଜବ୍ କର ମୁଁ ବଦଳ ନାଇଁ ରେ ମୁଁ ଜବ୍ କରିବିନି ଆଉ ମୋ ଭାଇ ଆସିବ ନା ତାକୁ କେତେ ଝିଅ ଦରକାର I just need it. I just like ଘିଅ ସେଟା ହଉଛି